ଚତୁର୍ଥ ଶ୍ରେଣୀର ପିଲାମାନେ, ତୁମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତମର ଭାଷା ଶିକ୍ଷାଦାନରେ ବିଷୟ ଆଲୋଚନା କରିବା ମାଟି ଗଲା ବିଗିଡ଼ି। ଜାଣିଛ ପିଲାମାନେ, ଏଇ ଭିଡ଼ିଓଟିରେ ରହିଛି ବିଷୟର ସାରାଂଶ, ବହି ଅଭ୍ୟାସ ପ୍ରଶ୍ନ ଉତ୍ତର, ଅଧିକ ଅଭ୍ୟାସ ପ୍ରଶ୍ନ ଉତ୍ତର ଏବଂ ପରୀକ୍ଷା ନିମନ୍ତେ ଗୋଟେ ସୁନ୍ଦର ପ୍ରଶ୍ନ ସେଟ୍। ଏଣୁ ମୁଁ ଭାବୁଛି ଏହାକୁ ତୁମେ ଭଲ ଭାବେ ଅଭ୍ୟାସ କଲେ ଭାଷାରେ ତୁମର ବିଭିନ୍ନ ଦକ୍ଷତା ବଢ଼ିବ। ଏବେ ବିଷୟଟିର ସାରାଂଶ ଜାଣିବା। ବାପୁ ଓ ଦୀପୁ ଅଜାଙ୍କ ବଗିଚାରେ ନାନା ଜାତିର ଫୁଲ, ଫଳ ଓ ପରିବା ଚାଷ ଦେଖି ଖୁସି ହୋଇଅଛନ୍ତି। ଅଜା 80 ବର୍ଷ ବୟସରେ ମାଟି ହାଣୁଅଛନ୍ତି, ଘାସ ବାଛୁଛନ୍ତି, ଗଛ ମୂଳେ ପାଣି ଦେଉଥିବାର ଦେଖି ଦୀପୁ କହିଲା, ଅଜା ଧୂଳି ମାଟିରେ ଘାଣ୍ଟି ହେଉଛନ୍ତି କାହିଁକି? ଅଜା ବୁଝାଇଦେଲେ, ମାଟି ହେଉଛି ମା ଓ ଧୂଳି ହେଉଛି ଚନ୍ଦନ। ଅଜା ରାସାୟନିକ ସାର ମାଟିର ଉର୍ବରତା ନଷ୍ଟ କରିଦିଏ ଓ ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ ଆଦି ପ୍ରାକୃତିକ ସାର ମାଟିର ଜୀବନୀ ଶକ୍ତି ବଢ଼ାଇ ଦିଏ ବୋଲି ବୁଝାଇଦେଲେ। କୀଟନାଶକ ଔଷଧ ଓ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିରେ ଥିବା ଉପକାରୀ ଅଣୁଜୀବ ଓ କୃଷକର ବନ୍ଧୁ ଜିଆ ଆଦି ନଷ୍ଟ ହୋଇଯିବା କଥା କହିଲେ। ତେବେ ଏଇ ବିଷୟଟିରେ ପିଲାମାନେ ମାଟିର ଉପଯୁକ୍ତ ଯତ୍ନ ଆଉ କେଉଁ ସାର ବ୍ୟବହାର କରିବା, କିଭଳି ଫସଲ ଉତ୍ପାଦନ କରିବା, ଏସବୁ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏବେ ଜାଣିବା କିଛି ଶବ୍ଦର ଅର୍ଥ। ମାରାତ୍ମକ କହିଲେ ବିପଦପୂର୍ଣ୍ଣ, ଅନିଷ୍ଟ କହିଲେ କ୍ଷତିକାରକ, ପ୍ରାକୃତିକ କହିଲେ ଯାହା ପ୍ରକୃତି ଦ୍ୱାରା ସୃଷ୍ଟି, ଯେମିତି ନଦୀ, ନାଳ, ପାହାଡ଼, ଗଛ ଇତ୍ୟାଦି। ଆଶ୍ରୟହୀନ ମାନେ ଆଶ୍ରୟ ନଥିବା, ଆଉ କୃତ୍ରିମ କହିଲେ ଯାହା ମଣିଷ ଦ୍ୱାରା ତିଆରି ହେଇଛି, ମୋବାଇଲ କୁହ, ଚୌକି କୁହ, ଟେବୁଲ କୁହ, କଲମ କୁହ ଇତ୍ୟାଦି। ଏବେ ଜାଣିବା ପ୍ରଶ୍ନର ଉତ୍ତର। ଅଭ୍ୟାସକୁ ଯିବା। ଛୁଟିରେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ? ଉତ୍ତର, ଛୁଟିରେ ବାପୁ ଓ ଦୀପୁ ତାଙ୍କ ମଉସାଙ୍କ ଘରକୁ ଯାଇଥିଲେ। ଖ ନମ୍ବର, ଅଜା ବଗିଚାରେ କେଉଁ କାମ କରୁଥିଲେ? ଉତ୍ତର, ଅଜା ବଗିଚାରେ ମାଟି ହାଣିବା, ଘାସ ବାଛିବା, ଗଛ ମୂଳେ ପାଣି ଦେବା ଆଦି କାମ କରୁଥିଲେ। ଗ ନମ୍ବର ପ୍ରଶ୍ନ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ଉତ୍ତର, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ ମନ ଇଚ୍ଛା ପୋକମରା ବିଷ ପକାଇଲେ। ପିଲାମାନେ, ଭିଡ଼ିଓଟିକୁ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର ବି କରିଦେବ। ଏବେ ଘ ନମ୍ବର ପ୍ରଶ୍ନ, ଜିଆମାନେ କୃଷକର କି ଉପକାର କରନ୍ତି? ଉତ୍ତର, ଜିଆ ମାଟିକୁ ଖୋଳିଲେ ତାହା ଫସଫସିଆ ହୋଇଯାଏ। ମାଟି ଫସଫସିଆ ହେଲେ ଭଲ ଫସଲ ହୁଏ। ଉଁ ନମ୍ବର ପ୍ରଶ୍ନ, କେଉଁ ଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା? ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ ଏସବୁକୁ ଆମେ ପ୍ରାକୃତିକ ସାର ବୋଲି କହିବା। 2 ନମ୍ବର କ ପ୍ରଶ୍ନ, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ଉତ୍ତର, ମଉସାଙ୍କ ବଗିଚାରେ ଫୁଲ ଓ ପରିବା ଚାଷ କରାଯାଏ। ଖ ନମ୍ବର ପ୍ରଶ୍ନ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା? ଉତ୍ତର, ପରିଶ୍ରମ କରିବା ଦ୍ୱାରା ଦେହ ଭଲ ରହୁଥିଲା ଓ ମନ ଫୁର୍ତ୍ତି ରହୁଥିଲା। ଗ ନମ୍ବର ପ୍ରଶ୍ନ, ବାତ୍ୟା ଯୋଗୁଁ ନଈକୂଳିଆ ଗାଁରେ ଲୋକଙ୍କ ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ଉତ୍ତର, ବାତ୍ୟା ଯୋଗୁଁ ନଈକୂଳିଆ ଗାଁରେ ଲୋକଙ୍କ ଘରଦ୍ୱାର ଭାଙ୍ଗିଲା, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା। ବାତ୍ୟା ପରେ କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ପିଲାମାନେ, ତୁମେମାନେ ବାରମ୍ବାର ଏହି ପ୍ରଶ୍ନ ଉତ୍ତରକୁ ଅଭ୍ୟାସ କରିବ। ଯିବା 2 ନମ୍ବର ଘ ପ୍ରଶ୍ନକୁ, ଜିଆ କିପରି କୃଷକର ବନ୍ଧୁ? ଉତ୍ତର, ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖୋଳି ଫସଫସିଆ କରନ୍ତି, ତା ଫଳରେ ମାଟି ଉର୍ବର ହୁଏ। ମାଟି ଉର୍ବର ହେଲେ ଭଲ ଫସଲ ହୁଏ। ଏଣୁ ଜିଆ କୃଷକର ବନ୍ଧୁ ଅଟେ। ଉଁ ନମ୍ବର ପ୍ରଶ୍ନ, ମାଟି କିପରି ବିଗିଡ଼ି ଗଲା? ଉତ୍ତର, ପୋକମରା ବିଷ ପ୍ରଭାବରେ ଜିଆ ଓ ଉପକାରୀ ଅଣୁଜୀବ ସବୁ ମରିଗଲେ। ମାଟିର ଜୀବନୀ ଶକ୍ତି କମିଗଲା। ମାଟିରେ ରାସାୟନିକ ସାର ପଡ଼ିବାରୁ ମାଟି ପୁରା ବିଗିଡ଼ିଗଲା। ଯିବା 3 ନମ୍ବର ପ୍ରଶ୍ନକୁ, ସରଳ ଭାଷାରେ ବୁଝାଇ ଲେଖିବା। ପିଲାମାନେ, 3 ନମ୍ବରକୁ ଯିବା। 3 ନମ୍ବର କ, ଏ ମାଟି ହେଉଛି ଡେସ୍ ଡେସ୍ ଡେସ୍, ଧୂଳି ହେଉଛି ଚନ୍ଦନ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ମାଟିଗଲା ବିଗିଡ଼ି ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ମାଟି ଓ ଧୂଳିର ମହାନତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଛୋଟ ପିଲାଟି ଦୀପୁ ଅଜାକୁ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି ବୋଲି କହିବାରୁ ଅଜା ସୁନ୍ଦର ଭାବରେ ବୁଝାଇଅଛନ୍ତି। ଅଜା କହିଛନ୍ତି, ଏ ମାଟି ହେଉଛି ଆମ ମା। ଏ ମାଟି ନଥିଲେ ଆମ ବାସ କରିପାରନ୍ତେ ନାହିଁ। ଏ ମାଟି ନଥିଲେ ଆମେ ବାସ କରିପାରନ୍ତେ ନାହିଁ। ସେ ମା ଭଳି ଆମର ଯତ୍ନ ନେଉଅଛି। ଠିକ୍ ସେମିତି ଏ ମାଟି ହେଉଛି ଚନ୍ଦନ, ତାହା ଆମ ଦେହରେ ବାଜିଲେ ଆମର ଉପକାର ହୋଇଥାଏ। ଏଠାରେ ଲେଖକଙ୍କ ବର୍ଣ୍ଣନା ଖୁବ୍ ସୁନ୍ଦର ଅଟେ। ପିଲାମାନେ, ତୁମେମାନେ ଏଇଭଳି ସରଳ ଭାଷାରେ ବୁଝାଇ ଲେଖିବ। ଯିବା ଖ ନମ୍ବରକୁ। ସେଇ ତ ହେଉଛି ଡେସ୍ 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 ଅନିଷ୍ଟର ମୂଳ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ମାଟି ଗଲା ବିଗିଡ଼ି ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ରାସାୟନିକ ସାରକୁ ସବୁ କ୍ଷତିର କାରଣ ବୋଲି କହିଅଛନ୍ତି। ବାପୁ ଅଧିକ ସାର ବ୍ୟବହାର ସମ୍ପର୍କରେ ଅଜାକୁ ପଚାରିଲା। ଅଜା କହିଲେ, ବେଶୀ ସାର ଦେଲେ ଯେ ବେଶୀ ଫସଲ ହେବ ଏକଥା ପୂରାପୂରି ଭୁଲ। କେତେ ଜମିରେ କେତେ ସାର ଦିଆଯିବ ତାର ଏକ ହିସାବ ଅଛି। ବଜାରରେ ମିଳୁଥିବା କୃତ୍ରିମ ସାର ହେଉଛି ସବୁ ଅନିଷ୍ଟର ମୂଳ କାରଣ। ଏଠାରେ ଲେଖକଙ୍କ ବର୍ଣ୍ଣନା ଖୁବ୍ ସୁନ୍ଦର ଓ ଶିକ୍ଷାପ୍ରଦ। ପିଲାମାନେ, ସରଳାର୍ଥ ଲେଖିଲା ବେଳେ ପ୍ରଥମେ ସେ ସରଳାର୍ଥଟି କେଉଁ ବିଷୟରୁ ଆସିଛି ଲେଖିବ, କେଉଁ ଲେଖକ ଲେଖିଛନ୍ତି ଲେଖିବ ଏବଂ କ'ଣ ବିଷୟରେ ବର୍ଣ୍ଣନା କରିଛନ୍ତି ଲେଖିବ। ତାପରେ ସାରାଂଶଟିକୁ ନିଜ ଭାଷାରେ ଲେଖିବ। 4 ନମ୍ବର, ବାକ୍ୟରେ ବ୍ୟବହାର କର। କ୍ଷେତବାଡ଼ି, କୃଷକ କ୍ଷେତବାଡ଼ିର ଯତ୍ନ ନିଏ। ଧୂଳି ମାଟି, ପିଲାମାନେ ଧୂଳି ମାଟିରେ ଖେଳିବାକୁ ଭଲ ପାଆନ୍ତି। ସ୍ନେହ ଆଦର, ଛୋଟ ପିଲା ସ୍ନେହ ଆଦର ପାଇଲେ ଆପଣାର ଭାବେ। ଗଛପତର, ପବନ ଗଛପତରକୁ ଦୋହଲାଇ ଦିଏ। 5 ନମ୍ବର, ଯେପରି ପ୍ରକୃତିରୁ ପ୍ରାକୃତିକ ସେଇଭଳିଆ ଲେଖିବା। ସମାଜ ସାମାଜିକ, ସମୁଦ୍ର ସାମୁଦ୍ରିକ, ସମ୍ବାଦ ସାମ୍ବାଦିକ, ବର୍ଷ ବାର୍ଷିକ। 6 ନମ୍ବର, ବିପରୀତ ଶବ୍ଦ ଲେଖିବା। ସକାଳ ସନ୍ଧ୍ୟା, ବଡ଼ ସାନ, ସୁନ୍ଦର ଅସୁନ୍ଦର, କୃତ୍ରିମ ପ୍ରାକୃତିକ, ବିଷ ଅମୃତ। 7 ନମ୍ବର କ'ଣ କହିଛି ପିଲାମାନେ? ନାମକୁ ବୁଝାଉଥିବା ଶବ୍ଦକୁ ବାଛିକି ଲେଖିବା। କାଉ, ଚିଲ, ବଗ, ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ, ଏସବୁ ଗୋଟେ ଗୋଟେ ନାମ। ଆଉ କାମକୁ ବୁଝାଉଥିବା ଶବ୍ଦ ପିଲାମାନେ, ହସିଲେ, କହିଲେ, ମରିଯିବେ, କହିବା ଇତ୍ୟାଦି। ହେଲା ପିଲାମାନେ, ଯେକୌଣସି ନାମକୁ ବୁଝାଉଥିବା ଶବ୍ଦ ତୁମେ ଜାଣିପାରିଲ। ଏବେ ଯିବା 8 ନମ୍ବରକୁ। 8 ନମ୍ବର କ'ଣ କହିଛି ନା, ଶବ୍ଦ ପୂର୍ବରୁ ଓ ଲଗାଇ ତାକୁ ବାକ୍ୟରେ ବ୍ୟବହାର କର। ଜଣା ଅଜଣା, ଅଜଣା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ସାଧାରଣ ଅସାଧାରଣ, ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଅସାଧାରଣ ବ୍ୟକ୍ତି। ସୁବିଧା ଅସୁବିଧା, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଭାବ ଅଭାବ, ଅଭାବରେ ପଡ଼ି ଲୋକଟି ଖାଇବାକୁ ପାଇଲା ନାହିଁ। 9 ନମ୍ବରକୁ ଯିବା। ଗୁଣୁ ଗୁଣୁ ଶବ୍ଦଟି କେଉଁଠି ବ୍ୟବହାର ହେଇଛି ତାକୁ ଖୋଜି ଲେଖିବା। ତାପରେ ଅଜା ଗୁଣୁ ଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। ଯିବା 10 ନମ୍ବରକୁ। ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି ଲେଖିବା। ଯେମିତି ଖବର କାଗଜ, କୃତ୍ରିମ ସାର, ସୁନ୍ଦର ଫୁଲ, ପୋକମରା ଔଷଧ, ପାକୁଆ ପାଟି, ନଈକୂଳିଆ ଗାଁ, ଶାଗ ପତର। ଏବେ ଯିବା 11 ନମ୍ବରକୁ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। 12 ମାସ ସେଠାରେ ନାନା ପ୍ରକାର ଚାଷ କରାଯାଏ। ଅଜା ପିଲା ଦୁଇଟିକୁ ଦେଖି ଖୁସି ହୋଇଗଲେ, କାହିଁକି ଏ ଧୂଳି ମାଟିରେ ଘାଣ୍ଟି ହେଉଛନ୍ତି। ଆଶା କରୁଛି ତମେ ଭଲ ଭାବେ ବୁଝିପାରିଥିବ ପିଲାମାନେ, ଆଉ ଏଇ ଅଭ୍ୟାସଟିକୁ ବାରମ୍ବାର କରିବ। ପିଲାମାନେ, ଅଧିକ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର କ, ମଉସାଙ୍କ ଘର କେଉଁଠି? ଉତ୍ତର, ମଉସାଙ୍କ ଘର ଏକ ନଈକୂଳିଆ ମଫସଲ ଗାଁରେ। ଖ ନମ୍ବର, ଅଜା କାହାକୁ ସବୁ ଅନିଷ୍ଟର ମୂଳ ବୋଲି କହିଲେ? ଉତ୍ତର, ବଜାରରେ ମିଳୁଥିବା ରାସାୟନିକ ସାରକୁ ଅଜା ସବୁ ଅନିଷ୍ଟର ମୂଳ ବୋଲି କହିଲେ। ଗ ନମ୍ବର, ପୋକମରା ଔଷଧରେ କେଉଁ କେଉଁମାନେ ମରିଯିବେ ବୋଲି ଅଜା କହିଲେ? ଉତ୍ତର, ପୋକମରା ଔଷଧରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା ଏପରିକି ମଣିଷ ମଧ୍ୟ ମରିଯିବେ ବୋଲି ଅଜା କହିଲେ। ପିଲାମାନେ, ତୁମର ଭାଷାଗତ ଜ୍ଞାନ ବଢ଼ାଇବା ପାଇଁ ଅଧିକ ଅଭ୍ୟାସ ପ୍ରଶ୍ନ ଉତ୍ତର ଦିଆଯାଇଛି, ଏଣୁ ଏହାକୁ ତୁମେ ମଧ୍ୟ ଅଭ୍ୟାସ କରିବ। ଘ ନମ୍ବର ପ୍ରଶ୍ନ ନା ଯିବା ଏବେ 2 ନମ୍ବର ପ୍ରଶ୍ନକୁ। ଆସ ପ୍ରଶ୍ନ ଗଢ଼ିବା। ବାପୁ ଓ ଦୀପୁ ଦୁଇ ଭାଇ। ପ୍ରଶ୍ନ କଲେ କ'ଣ ହେବ ନା କିଏ କିଏ ଦୁଇ ଭାଇ? ଖ ନମ୍ବର, ବଗିଚା କାମ ତାଙ୍କୁ ଭାରି ଭଲ ଲାଗେ। ପ୍ରଶ୍ନ, କେଉଁ କାମ ତାଙ୍କୁ ଭାରି ଭଲ ଲାଗେ? ଗ ନମ୍ବର, ବାତ୍ୟା ପରେ କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ପ୍ରଶ୍ନ ତିଆରି କଲେ କ'ଣ ହେବ ନା ବାତ୍ୟା ପରେ କ୍ଷେତବାଡ଼ିରେ କେଉଁମାନେ ଭର୍ତ୍ତି ହୋଇଗଲେ? ଆଉ ପ୍ରଶ୍ନ ତିଆରି କଲାବେଳେ ମନେ ରଖିବ ପିଲାମାନେ, ବାକ୍ୟ ଶେଷରେ ପ୍ରଶ୍ନ ଚିହ୍ନ ଦେବ। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଏ ଭିଡ଼ିଓକୁ ତୁମେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବ। 3 ନମ୍ବର ବାକ୍ୟ ଗଠନ କରିବା। ଅନିଷ୍ଟ, ଅନ୍ୟର ଅନିଷ୍ଟ ଚିନ୍ତା କରିବା ଅନୁଚିତ। ମନ ଇଚ୍ଛା, ପିଲାମାନେ ପଡ଼ିଆରେ ମନ ଇଚ୍ଛା ଖେଳୁଅଛନ୍ତି। ଅମଳ, ଶୀତଦିନେ ଧାନ ଅମଳ କରାଯାଏ। ଆଶ୍ରୟହୀନ, ଆଶ୍ରୟହୀନ ଲୋକଙ୍କୁ ସରକାର ବାସ ଯୋଗାଇ ଦେଲେ। 4 ନମ୍ବର ବିପରୀତ ଶବ୍ଦ ଲେଖିବା। ଟାଣ, ନରମ, ଭଲ, ମନ୍ଦ, ଆଦର, ହେଟାଦର, ହିସାବ, ବେହିସାବ, ଉର୍ବର, ଅନୁର୍ବର। ଯିବା 5 ନମ୍ବରକୁ, ଲିଙ୍ଗ ପରିବର୍ତ୍ତନ କର। ଅଜା, ଆଈ, ମଉସା, ମାଉସୀ। 6 ନମ୍ବର ଏକ ପଦରେ ପ୍ରକାଶ କର। ଯାହା ପ୍ରକୃତି ତିଆରି କରିଛି କ'ଣ ହେବ ନା ପ୍ରାକୃତିକ। ଯାହା ମଣିଷ ତିଆରି କରିଛି କୃତ୍ରିମ। 7 ନମ୍ବର ଶୁଦ୍ଧ ବନାନ ଲେଖିବା, ଭୁଲ ଶବ୍ଦକୁ ଠିକ୍ ଲେଖିବା। ଏବେ 8 ନମ୍ବର ଗୁଣୁ ଗୁଣୁ ଭଳି କିଛି ଶବ୍ଦ ଲେଖ, ଯେମିତି ଶୁଣୁ ଶୁଣୁ, ଟାଣୁ ଟାଣୁ, ଆଣୁ ଆଣୁ। 9 ନମ୍ବର ଆସ ଏମିତି ଲେଖିବା। କାଉ ଏକ ପକ୍ଷୀର ନାମ, ପୋକମରା ଏକ ଔଷଧର ନାମ। 10 ନମ୍ବର ଅଲଗା ଶବ୍ଦଟିକୁ ବାଛି ଲେଖ। ପିଡ଼ିଆ, ଗୋବର, କମ୍ପୋଷ୍ଟ, ୟୁରିଆ। ୟୁରିଆ ଅଲଗା ହେବ ପିଲାମାନେ, ଅନ୍ୟଗୁଡ଼ିକ ଜୈବିକ ସାର ଅଟେ, ଆଉ ଏହା କୃତ୍ରିମ ବା ରାସାୟନିକ ସାର ଅଟେ। ପିଲାମାନେ, ପରୀକ୍ଷାରେ ପଡ଼ିଲା ଭଳି ଗୋଟେ ସୁନ୍ଦର ସେଟ୍ ମଧ୍ୟ ତୁମକୁ ଦିଆଯାଇଛି, ଏହାକୁ ଅଭ୍ୟାସ କରିବ। ବିଭିନ୍ନ ପ୍ରଶ୍ନ ପରୀକ୍ଷାରେ ପଡ଼ିଲା ଭଳି ପ୍ରସ୍ତୁତ କରାଯାଇଛି, ଏହାକୁ ନିଶ୍ଚିତ ଭାବରେ ତୁମେ ଅଭ୍ୟାସ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବ। ତୁମେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।